ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my mini vlog. ମୋର ଚା ସହିତ ଆଜି ସକାଳର ଆରମ୍ଭ ହୋଇସାରିଛି। କାଲି ମାର୍କେଟ ଯାଇଥିଲି, ନେଇକି ଆସିଥିଲି ମେଥି ଶାଗ, ଧଣିଆ ପତ୍ର। ତାକୁ ଏଠି ବାଛୁଛି। ରୁଦ୍ରାଂଶ ବି ମୋ ସହିତ ବସିଯାଇଛି ବାଛିବା ପାଇଁ। ତାକୁ ଏସବୁ କାମ ନା ବହୁତ ଭଲ ଲାଗେ। ସିଏ କହିବ, "ମୋତେ ଛାଡ଼ିଦିଅ, ମୁଁ ନିଜେ କରିବି।" ଏଠି ମୋତେ କରେଇ ଦେଉନି କାମ। ଆଉ ମୁଁ ତାକୁ କହୁଛି କେମିତି ମେଥି ଶାଗ ବାଛନ୍ତି, କିନ୍ତୁ ସେ କ'ଣ କରିବ? ସେ ତାକୁ ଛିଣ୍ଡେଇ ଖାଲି ଫୋପାଡ଼ିବାରେ ହିଁ ବ୍ୟସ୍ତ। ସେ ଏଇଆ ହିଁ କରେ। ଯେତେବେଳେ ମୁଁ ନେଇକି ଆସିବି ନା, ମୁଁ ବସିଯିବି, ସିଏ ବି ବସିଯିବ ମୋ ପାଖରେ। ଆଉ ତାକୁ ବହୁତ ଏଇସବୁ ଜିନିଷ ଭଲ ଲାଗେ। ଆପଣ ତ ଜାଣିଥିବେ, ଘରେ ଯେଉଁ ଛୋଟ ଛୁଆ ଥିଲେ ତ ଏମିତି ସବୁ ହୁଏ। ଆଉ ମେଥି ଶାଗ ବାଛି ସାରିଲା ପରେ ନା କିଛି କଚରା ପଡ଼ିଯାଇଥିଲା ତଳେ, ତ କଚରା ଦେଖିକି ଯାଇକି ଝାଡ଼ୁ ନେଇ ଆସିଲା। ଝାଡ଼ୁ ଆଣିକି ନିଜେ ଝାଡ଼ୁ କରୁଛି। ଆଉ ଏଠି କେଉଁଠି କେଉଁ ମାନେ କଚରା ପଡ଼ିଛି, ସେ ନିଜେ ଦେଖିବ ବି, ଦେଖିକି ସେ ସଫା କରିବ। ଘର ଝାଡ଼ୁ ପୋଛା ହେଇସାରିଲାଣି ସକାଳୁ, ନିତୁ ଆସିକି କରିକି ଯାଇସାରିଲାଣି। ତାପରେ ଇଏ ବି ଆଉ ଥରେ ସଫା କରୁଛି। ସେଇଟା ଦେଖିଲା କେଉଁଠି ଗୋଟେ କଚରା ପଡ଼ିଛି, ତ ତାପରେ ତାକୁ ଝାଡ଼ୁ କରିକି ବାହାର କଲା। ତାପରେ ଏଠି ତାକୁ ବ୍ରସ୍ କରିବା ପାଇଁ ନା ବହୁତ ମାନେ କଷ୍ଟ କାମ। ସିଏ କରିବନି। ସେ ସବୁବେଳେ ତାର ଗୋଟେ ଜିନିଷ, "ନୋ ମାମା, ନୋ ମାମା।" ତାକୁ ବ୍ରସ୍ କରିବାକୁ ବହୁତ କଷ୍ଟ। ତାକୁ ବହୁତ ଷ୍ଟୋରି ଶୁଣିବାକୁ ପଡ଼େ, ତାପରେ ଯାଇକି ସେ ବ୍ରସ୍ କରେ। ତାକୁ କୀଟାଣୁ ଅଛି ଦାନ୍ତରେ, ତାକୁ ବାହାର କରିବା, ବାଡ଼େଇବା, ପିଟିବା, ଏମିତି ତାକୁ କହିବାକୁ ପଡ଼େ। ତାପରେ ସେ ଯାଇକି ବ୍ରସ୍ କରିବା ପାଇଁ ରେଡ଼ି ହୁଏ। ଏଠି ବ୍ରସ୍ କରିଦେଉଛି। ନଖରା ତାର ବହୁତ। ତାପରେ ଏଠି ବ୍ରସ୍ ସରିଲା ପରେ ମୁଁ ପଳେଇ ଆସିଲି କିଚେନ୍କୁ। ଆଜିର ବ୍ରେକଫାଷ୍ଟ ମୁଁ ବନାଉଛି ମୁଗ ଡାଲର ଦୋସା। ଆକ୍ଚୁଆଲି ଦୋସାଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଆଉ ଖାଇବା ପାଇଁ। ତ ମୋ ପୁଅର ଏ ବହୁତ ଫେଭରେଟ୍ ମାନେ ଦୋସା, ଆଉ ମୋତେ ବି ବହୁତ ଭଲ ଲାଗେ। ତ ଏଇଟା ଆଜି ବନାଉଛି। ତାର ଆର ଗୋଟେ ଫୁଲ୍ ରେସିପି ମୁଁ ଭିଡ଼ିଓରେ ନେଇକି ଆସିବି, କ'ଣ କ'ଣ ମୁଁ ଆ ଦେହରେ ୟୁଜ୍ କରୁଛି। ବନେଇ ସାରିଲା ପରେ ତାକୁ ଧରିକି ବସିଲି ଖୁଆଇଦେବା ପାଇଁ। ତାର ସ୍କୁଲ ଟାଇମ୍ ହେଇଗଲାଣି, 11ଟାରେ ସେ ଯିବ, କିନ୍ତୁ ତାର ଖାଇବାରେ ବହୁତ ଟାଇମ୍ ଯାଏ। ତାକୁ ଧୀରେ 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 ଖୁଆଇବାକୁ ପଡ଼େ। ତ ଖୁଆଇ ସାରିଲା ପରେ ଏଠି ସ୍କୁଲ ଯିବା ପାଇଁ ପୁରା ରେଡ଼ି। ଆଉ ଲିଫ୍ଟ ପ୍ରେସ୍ କଲା ବେଳକୁ କହୁଛି, "ନା ମାମା, ଆଜି ଯିବାନି।" ଆଉ ତାପରେ ତାକୁ ନେଇକି ଏଠି ସ୍କୁଲ ଗଲି। ସେଠି ଲିଫ୍ଟରେ ଆକ୍ଚୁଆଲି କ'ଣ ନା ମୋତେ ବହୁତ ହଇରାଣ କରେ ସେ। ଲିଫ୍ଟ ଭିତରେ କ'ଣ କରିବ ନା, ଯେତେବେଳେ ଆମେ ରହୁଛୁ ଫୋର୍ଥ ଫ୍ଲୋରରେ, ତ ସିଏ କ'ଣ କରିବ, 1 2 3 ପର୍ଯ୍ୟନ୍ତ ସିଏ ପୁରା ପ୍ରେସ୍ କରିଦେବ। ତ ଯେହେତୁ ଆମେ ଫୋର୍ଥ ଫ୍ଲୋରରେ ରହୁଛୁ, ଆଉ ତଳକୁ ଗଲାବେଳେ ସବୁ ଫ୍ଲୋରରେ ହିଁ ଲିଫ୍ଟ ରହି ରହିକି ରହି ରହିକି ଯିବ। ତାକୁ ଏଇ କାମଟା ନା ବହୁତ ଭଲ ଲାଗେ। ସେ ସବୁ ହିସାବରେ ପ୍ରେସ୍ କରିବ, ତାକୁ ବହୁତ ଭଲ ଲାଗେ। ସେ କରିବ, ତାକୁ ଯେତେ କହିଲେ ବି ସେ ଶୁଣିବନି। ତଳେ ଆମ ପାର୍କିଂରେ ଯାଇକି ଗାଡ଼ିରେ ଠିଆ ହେଇଗଲା ଯିବା ପାଇଁ ସ୍କୁଲ। ରହୁଛି। ଯଦି ଆପଣଙ୍କୁ ମୋ ମିନି